ପାଞ୍ଚ ଭେଙ୍କଟାଚଳ ପର୍ବତ ତିରୁମଲା ପାହାଡ଼। ସ୍କନ୍ଦ ପୁରାଣରୁ ଭେଙ୍କଟାଚଳ ପର୍ବତରେ ଅନେକ ତୀର୍ଥ ରହିଛି। ବଶିଷ୍ଠ, କପିଳ, ଭୃଗୁ, ଗୌତମ ଆଦି ଅନେକ ମୁନିମାନଙ୍କର ଆଶ୍ରମ ଏଠାରେ ରହିଛି। ବ୍ରହ୍ମା, ଶିବ, ଗଣେଶ, କାର୍ତ୍ତିକେୟ, ଇନ୍ଦ୍ର ଓ କୁବେର ଆଦି ଦେବତାମାନେ ନିଜର ପରିବାର ସହିତ ଭେଙ୍କଟାଚଳରେ ନିବାସ କରି ଭେଙ୍କଟେଶ୍ୱର ସ୍ୱାମୀଙ୍କର ସେବା କରୁଛନ୍ତି। ଯେପରି ଗୋମାନଙ୍କ ମଧ୍ୟରେ କାମଧେନୁ, ସର୍ପମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ ବର୍ଣ୍ଣ, ଗଛମାନଙ୍କ ମଧ୍ୟରେ କଳ୍ପବୃକ୍ଷ, ମନୋକାମନା ପୂରଣ କରୁଥିବା ବୃକ୍ଷ, ତୀର୍ଥମାନଙ୍କ ମଧ୍ୟରେ ଗଙ୍ଗା, ଆଲୋକ ପ୍ରଦାନକାରୀଙ୍କ ମଧ୍ୟରେ ସୂର୍ଯ୍ୟ, ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଧାତୁମାନଙ୍କ ମଧ୍ୟରେ ସୁନା, ବୈଷ୍ଣବମାନଙ୍କ ମଧ୍ୟରେ ରୁଦ୍ର ଓ ରତ୍ନମାନଙ୍କ ମଧ୍ୟରେ କୌସ୍ତୁଭ ଶ୍ରେଷ୍ଠ। ସେହିପରି ପର୍ବତମାନଙ୍କ ମଧ୍ୟରେ ଭେଙ୍କଟାଚଳ ପର୍ବତ ସର୍ବୋତ୍ତମ ରୂପେ ବିବେଚିତ। ଭେଙ୍କଟାଚଳ ପର୍ବତର ଲମ୍ବ 7 ଯୋଜନ ଅନୁମାନ 91 କି.ମି. ଓ ଉଚ୍ଚତା 13 କି.ମି. ଭେଙ୍କଟାଚଳ ପର୍ବତକୁ ଯେକୌଣସି ଦିଗରୁ ପ୍ରଣାମ କଲେ ସମସ୍ତ ପାପ ନାଶ ହୁଏ ଏବଂ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ଏହି ପର୍ବତରେ 66 କୋଟି ତୀର୍ଥ ଅଛି। ଭେଙ୍କଟାଚଳ ଅର୍ଥ ହେଉଛି ପାପ ନଷ୍ଟକାରୀ ପର୍ବତ। ଭେଙ୍କଟାଚଳ ପର୍ବତ ବୈକୁଣ୍ଠ ସହ ସମାନ, ସମସ୍ତ ତୀର୍ଥ ଓ ନାରାୟଣଙ୍କ ସହ ସମାନ। ପୂର୍ବକାଳରେ ନାରାୟଣ ବରାହ ରୂପ ଧାରଣ କରି ଏହି ଭେଙ୍କଟାଚଳରେ ନିବାସ କରିଥିଲେ। ସ୍କନ୍ଦ ପୁରାଣରେ ଦ୍ୱିତୀୟ ଭାଗରେ ଭେଙ୍କଟାଚଳ ମାହାତ୍ମ୍ୟର ଅଧ୍ୟାୟର 3-4 ଶ୍ଲୋକରେ ଏପରି କୁହାଯାଇଛି। 10 ବର୍ଷସ୍ତୁ ଯତତ୍ପୁଣ୍ୟଂ କ୍ରିୟତେ ତୁ କୃତେ ଯୁଗେ ତ୍ରେତାୟାମେକ ବର୍ଷେଣ ତତ୍ପୁଣ୍ୟଂ ସାଧ୍ୟତେ ନୃଭିଃ ଦ୍ୱାପରେ ପଞ୍ଚମାସେନ ତଦ୍ଦିନେନ କଳୌ ଯୁଗେ ତତଫଳଂ କୋଟିଗୁଣିତଂ ନିମିଷେ ନିମିଷେ ନୃଣାମ୍। ସତ୍ୟଯୁଗରେ 10 ବର୍ଷ ପୁଣ୍ୟ କାର୍ଯ୍ୟ କରି ଯେଉଁ ଫଳ ମିଳେ, ତ୍ରେତା ଯୁଗରେ 1 ବର୍ଷରେ, ଦ୍ୱାପର ଯୁଗରେ 5 ମାସରେ ଓ କଳିଯୁଗରେ 5 ଦିନରେ ମିଳେ। ଏହି କଳିଯୁଗରେ ଭେଙ୍କଟାଚଳରେ ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କଲେ ସେହି ପୁଣ୍ୟ କୋଟିଗୁଣରେ ବୃଦ୍ଧି ହୁଏ। ଭେଙ୍କଟାଚଳରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କଲେ କାଶୀ, ପ୍ରୟାଗ ସଦୃଶ ତୀର୍ଥ ଯିବାର ଆବଶ୍ୟକତା ନାହିଁ। ଇନ୍ଦ୍ର, ବ୍ରହ୍ମା, ଶିବ ଓ ଅନ୍ୟ ଦେବତାମାନଙ୍କ ଦର୍ଶନର ଆବଶ୍ୟକତା ମଧ୍ୟ ନାହିଁ, କାରଣ ଭେଙ୍କଟାଚଳ ପର୍ବତ ଉପରେ ଇନ୍ଦ୍ର, ବ୍ରହ୍ମା, ଶିବ ଓ ଅନ୍ୟ ଦେବତାମାନେ ନିଜ ପରିବାର ସହ ନିବାସ କରି ଭେଙ୍କଟେଶ୍ୱର ସ୍ୱାମୀଙ୍କ ସେବା କରୁଛନ୍ତି। ଭେଙ୍କଟାଚଳ ପର୍ବତ ଚଢ଼ିବା ସମୟରେ ଏହିପରି ପ୍ରାର୍ଥନା କରିବା ଉଚିତ। ହେ ସୁବର୍ଣ୍ଣ ପର୍ବତ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପର୍ବତ, ଦେବତାମାନଙ୍କ ଦ୍ୱାରା ପୂଜିତ ପର୍ବତ, ଆପଣଙ୍କ ଶିଖର ଉପରେ ବିରାଜିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ମୁଁ ଆପଣଙ୍କ ଉପରେ ପଦାର୍ପଣ କରୁଛି, ସେଥି ନିମନ୍ତେ କୃପା କରି ମୋତେ କ୍ଷମା କରନ୍ତୁ। ଅଞ୍ଜନାଦ୍ରିଙ୍କର କଥା। ତୁଙ୍ଗଭଦ୍ରା ନଦୀ କୂଳରେ କେଶରୀ ଓ ଅଞ୍ଜନା ଦେବୀ ନାମକ ଦମ୍ପତି ବାସ କରୁଥିଲେ। ସେମାନଙ୍କର ସନ୍ତାନ ନଥିଲା, ତେଣୁ ଅଞ୍ଜନା ଦେବୀ ପୁତ୍ର ପାଇଁ ତପସ୍ୟା କରୁଥିଲେ। ଦିନେ ମତଙ୍ଗ ମୁନି ଅଞ୍ଜନା ଦେବୀଙ୍କୁ ପଚାରିଲେ, ତୁମେ କାହିଁକି ତପସ୍ୟା କରୁଛ? ଅଞ୍ଜନା ଦେବୀ କହିଲେ, ରାକ୍ଷସ ଜାତିର ମୋ ପିତା କେଶରୀ ନିଃସନ୍ତାନ ଥିଲେ। ସେ ଶିବଙ୍କୁ ତପସ୍ୟା କରିଥିଲେ। ଶିବ ଦର୍ଶନ ଦେଇ କହିଥିଲେ, ତୁମ ପୂର୍ବଜନ୍ମର ପାପରୁ ତୁମର ସନ୍ତାନ ହେବ ନାହିଁ, କିନ୍ତୁ ମୋ ପାଇଁ କରାଯାଇଥିବା ତପସ୍ୟାର ଫଳରେ ତୁମକୁ ଏକ କନ୍ୟା ମିଳିବ ଏବଂ ସେ କନ୍ୟାର ପୁତ୍ର ହେବ, ଯାହାର କୀର୍ତ୍ତି 14 ଭୁବନରେ ପ୍ରସାରିତ ହେବ। ଶିବଙ୍କ ଆଶୀର୍ବାଦରୁ ମୁଁ ଜନ୍ମ ନେଇଛି। କେଶରୀ ନାମକ ବାନର ମୋ ପିତା କେଶରୀଙ୍କ ନିକଟରେ ମୁଁ ସହ ବିବାହ କରିବାକୁ ଅନୁରୋଧ କଲେ। ବାପା ଏହି ବିବାହକୁ ସ୍ୱୀକାର କଲେ ଓ ବିବାହ କରାଇଦେଲେ। ବିବାହ ସମୟରେ ବାପା ମୋତେ ବହୁ ସଂଖ୍ୟକ ଗାଈ, ହାତୀ, ରଥ, ଘୋଡ଼ା, ଅନେକ ଗହଣା, ରତ୍ନ ଏବଂ ଅନେକ ଦାସୀ ଦାନ ଦେଲେ। ହେ ମୁନିବର, ବିବାହ ପରେ ମୁଁ ମୋ ପତିଙ୍କ ସହିତ କିଷ୍କିନ୍ଧାକୁ ଆସିଛି। ବହୁ ବର୍ଷ ବିତିଗଲା ପରେ ମଧ୍ୟ ସନ୍ତାନ ହେଉନି। ସନ୍ତାନ ପାଇଁ ମୁଁ ଅନେକ ବ୍ରତ, ଯଜ୍ଞ ଓ ଦାନ କରିଛି, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ବର୍ତ୍ତମାନ ମୁଁ ତପସ୍ୟା କରୁଛି। ମତଙ୍ଗ ମୁନି ଅଞ୍ଜନା ଦେବୀଙ୍କୁ କହିଲେ, ତୁମେ ଭେଙ୍କଟାଚଳ ପର୍ବତକୁ ଯାଅ। ସେଠାରେ ସ୍ୱାମୀ ପୁଷ୍କରିଣୀ ଓ ଆକାଶଗଙ୍ଗା ତୀର୍ଥରେ ସ୍ନାନ କରି ତାହାର ଜଳ ପାନ କର। ପରେ ବାୟୁଦେବଙ୍କ ନିମନ୍ତେ ତପସ୍ୟା କର, ତୁମର ଇଚ୍ଛା ପୂର୍ଣ୍ଣ ହେବ। ଅଞ୍ଜନା ଦେବୀ ମତଙ୍ଗ ମୁନିଙ୍କ ଉପଦେଶାନୁସାରେ ଆକାଶଗଙ୍ଗା ତୀର୍ଥରେ ତପସ୍ୟା କଲେ। ବାୟୁଦେବ ଦର୍ଶନ ଦେଇ କହିଲେ, ମୋ ଆଶୀର୍ବାଦରୁ ତୁମକୁ ଏକ ପୁତ୍ର ପ୍ରାପ୍ତ ହେବ। ସେ ପୁତ୍ରର ଯଶ 14 ଭୁବନରେ ପ୍ରସାରିତ ହେବ। ବାୟୁଦେବଙ୍କ କୃପାରୁ ଅଞ୍ଜନା ଦେବୀଙ୍କ ଠାରୁ ହନୁମାନଙ୍କର ଜନ୍ମ ହେଲା। ଅଞ୍ଜନା ଦେବୀ ଭେଙ୍କଟାଚଳ ପର୍ବତରେ ତପସ୍ୟା କରିଥିବାରୁ ଏହି ପର୍ବତକୁ ଅଞ୍ଜନାଦ୍ରି ବୋଲି କୁହାଯାଏ।
ଦଶରଥ ମହାରାଜଙ୍କ କଥା ବରାହ ପୁରାଣରୁ। ଦଶରଥ ମହାରାଜଙ୍କର ସନ୍ତାନ ନହେବା ଯୋଗୁଁ ସେ ବଶିଷ୍ଠ ମୁନିଙ୍କୁ ସନ୍ତାନ ପ୍ରାପ୍ତିର ଉପାୟ ପଚାରିଲେ। ବଶିଷ୍ଠ ମୁନି କହିଲେ, ତୁମେ ଭେଙ୍କଟାଚଳ ପର୍ବତରେ ନାରାୟଣଙ୍କର ତପସ୍ୟା କର। ଦଶରଥ ମହାରାଜ ବଶିଷ୍ଠ ମୁନିଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାମୀ ପୁଷ୍କରିଣୀରେ ସ୍ନାନ କରି ନାରାୟଣଙ୍କ ପାଇଁ ତପସ୍ୟା କଲେ। ନାରାୟଣ ଦର୍ଶନ ଦେଇ କହିଲେ, ବର ମାଗ। ମହାରାଜ ନାରାୟଣଙ୍କୁ ପ୍ରଦକ୍ଷିଣା କଲେ ଓ ପ୍ରଣାମ କରି ସ୍ତୁତି କଲେ। ନାରାୟଣ କହିଲେ, ତୁମ ପୂର୍ବଜନ୍ମର ପାପ ଯୋଗୁଁ ସନ୍ତାନ ନାହିଁ। ମହାରାଜ କହିଲେ, ସୂର୍ଯ୍ୟ ଥିବା ସ୍ଥାନରେ ଅନ୍ଧକାର କିପରି ହେବ? ଠିକ୍ ସେହିପରି ଆପଣଙ୍କ ଦର୍ଶନ କରିବା ପରେ ମଧ୍ୟ ମୋର ପାପ କିପରି ରହିପାରିବ? ନାରାୟଣ ମହାରାଜଙ୍କର କଥା ଶୁଣି ସନ୍ତୋଷ ହୋଇ କହିଲେ, ତୁମେ ମୋତେ ଦର୍ଶନ କରି 4ଟି ଶ୍ଲୋକ ଦ୍ୱାରା ସ୍ତୁତି କରିଛ। ତେଣୁ ମୁଁ ନିଜେ ତୁମ ଚାରିପୁତ୍ର ଭାବରେ ଜନ୍ମ ନେବି ଏବଂ ରାବଣ ତଥା ଅନ୍ୟ ରାକ୍ଷସମାନଙ୍କୁ ସଂହାର କରିବି। ଶ୍ରୀରାମ ଶ୍ରୀରାମ ସୀତାଦେବୀ ଓ ଲକ୍ଷ୍ମଣଙ୍କ ସହିତ ବନବାସ କରୁଥିବା ସମୟରେ ରାବଣ ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଗଲା। ଶ୍ରୀରାମ ବାନରମାନଙ୍କ ସହିତ ସୀତାଙ୍କୁ ଖୋଜୁଥିବା ବେଳେ ଭେଙ୍କଟାଚଳ ପର୍ବତକୁ ଗଲେ ଏବଂ ବିଭିନ୍ନ ତୀର୍ଥରେ ସ୍ନାନ କଲେ। ସେଠାରେ ଅଞ୍ଜନା ଦେବୀ ଆସି ଶ୍ରୀରାମଙ୍କର ଅତିଥି ସେବା କଲେ। ଭେଙ୍କଟାଚଳରେ ନିବାସ କରୁଥିବା ସମସ୍ତ ଋଷିମାନେ ମଧ୍ୟ ଶ୍ରୀରାମଙ୍କର ଅତିଥି ସେବା କରିଥିଲେ। ବୃଷଭାଚଳମ୍ ସତ୍ୟଯୁଗରେ ବୃଷଭାସୁର ନାମକ ଏକ ଅସୁର ଦେବତାମାନଙ୍କୁ ପରାସ୍ତ କରି ବ୍ରାହ୍ମଣ ଓ ମୁନିମାନଙ୍କୁ କଷ୍ଟ ଦେଉଥିଲା। ବ୍ରାହ୍ମଣ ମୁନି ଓ ଦେବଗଣ ନାରାୟଣଙ୍କ ନିକଟରେ ଯାଇ ବୃଷଭାସୁର ଠାରୁ ରକ୍ଷା କରିବାକୁ ପ୍ରାର୍ଥନା କଲେ। ଦେବତାଙ୍କ ଇଚ୍ଛା ଅନୁଯାୟୀ ନାରାୟଣ ବୃଷଭାସୁର ସହ ଭେଙ୍କଟାଚଳ ପର୍ବତରେ ଯୁଦ୍ଧ କଲେ ଓ ସୁଦର୍ଶନ ଚକ୍ର ଧରିବା ସମୟରେ ବୃଷଭାସୁର କହିଲା, ହେ ନାରାୟଣ, ମୁଁ ଶୁଣିଛି ଯେଉଁ ରାକ୍ଷସମାନଙ୍କୁ ଆପଣଙ୍କ ସଂହାର କରିଛନ୍ତି ସେମାନେ ମୁକ୍ତି ପାଇଛନ୍ତି। ମୋତେ ମଧ୍ୟ ମୁକ୍ତି ପ୍ରଦାନ କରନ୍ତୁ ଏବଂ ମୋ ନାଁରେ ଏହି ପର୍ବତର ନାମ ବୃଷଭାଚଳମ୍ ହେଉ। ନାରାୟଣ ତାର ଇଚ୍ଛା ପୂରଣ କରି ବୃଷଭାସୁରକୁ ସଂହାର କଲେ ଓ ମୁକ୍ତି ପ୍ରଦାନ କଲେ। ଶେଷାଦ୍ରି ଏକଦା ନାରାୟଣ ଆଦିଶେଷଙ୍କୁ କହିଲେ, ଯଦି ତୁମେ ପୃଥିବୀରେ ପର୍ବତ ରୂପେ ପରିଣତ ଦେବ ତାହେଲେ ମୁଁ ତୁମ ଉପରେ ନିବାସ କରିବି। ଆଦିଶେଷ ସେଥିରେ ସମ୍ମତି ଦେଲେ ଓ ସୁବର୍ଣ୍ଣମୁଖାରୀ ନଦୀ କୂଳରେ ପର୍ବତ ରୂପେ ପରିଣତ ହୋଇଗଲେ। ସେହି ପର୍ବତ ଉପରେ ନାରାୟଣ ଭେଙ୍କଟେଶ୍ୱର ସ୍ୱାମୀ ରୂପେ ପ୍ରକଟିତ ହେଲେ। ସେଥିନିମନ୍ତେ ଏହି ପର୍ବତକୁ ଶେଷାଦ୍ରି ବୋଲି କୁହାଯାଏ। ଭବିଷ୍ୟୋତ୍ତର ପୁରାଣରୁ ଶେଷାଦ୍ରି ଦ୍ୱାପର ଯୁଗରେ ଏକଦା ନାରାୟଣ ଆଦିଶେଷଙ୍କୁ ଦ୍ୱାରପାଳକ ଭାବରେ ରଖି ଲକ୍ଷ୍ମୀ ଦେବୀଙ୍କ ସହିତ ବିହାର କରୁଥିଲେ। ସେ ସମୟରେ ବାୟୁଦେବ ନାରାୟଣଙ୍କ ଦର୍ଶନ ପାଇଁ ଆସିଥିଲେ। ଆଦିଶେଷ ସ୍ୱର୍ଣ୍ଣଦଣ୍ଡ ଧରିଥିବା ସ୍ଥିତିରେ ବାୟୁଦେବଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ବାୟୁଦେବ କହିଲେ, ମୂର୍ଖ, ମୁଁ ଏଠାରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆସିଛି, ମୋତେ ଶୀଘ୍ର ଭିତରକୁ ପ୍ରବେଶ କରିବାକୁ ଦିଅ। ଆଦିଶେଷ ଉତ୍ତର ଦେଲେ, ମୁଁ କେବଳ ନାରାୟଣଙ୍କର ଆଜ୍ଞା ପାଳନ କରେ, ଅନ୍ୟ କାହାରି ନୁହଁ। ତେଣୁ ମୁଁ ତୁମକୁ ଭିତରକୁ ପ୍ରବେଶ କରିବାକୁ ଦେବି ନାହିଁ। ବାୟୁଦେବ କହିଲେ, ବୁଦ୍ଧିହୀନ। ଜୟ ବିଜୟ ମଧ୍ୟ ଦ୍ୱାରପାଳ ନିଯୁକ୍ତ ହୋଇ ଅହଙ୍କାର କରିବାରୁ ମୁନିମାନଙ୍କର ଅଭିଶାପରେ ରାବଣ ଓ କୁମ୍ଭକର୍ଣ୍ଣ ଭଳି ରାକ୍ଷସ ହୋଇଥିଲେ। ସେ କଥା ତୁମେ ଭୁଲିଗଲ କି? ଆଦିଶେଷ କ୍ରୋଧରେ କହିଲେ, ତୁମେ ବଡ଼ ବଡ଼ କଥା କହୁଛ। ତୁମେ ବଞ୍ଚିବାକୁ ଚାହୁଁନ କି? ସମସ୍ତ ଜୀବ ତାଙ୍କର ଉପସ୍ଥିତ ମୃତ୍ୟୁକୁ ଚିହ୍ନି ପାରନ୍ତି ନାହିଁ। ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଶକ୍ତି, ଜ୍ଞାନ ଓ ବୈରାଗ୍ୟରେ ମୋ ସମକକ୍ଷ କେହି ନାହାନ୍ତି। ମୁଁ ସର୍ବଦା ନାରାୟଣଙ୍କ ଅନ୍ତଃପୁରରେ ବାସ କରେ, ତେଣୁ ମୁଁ ନାରାୟଣଙ୍କର ସବୁଠୁ ଅଧିକ ପ୍ରିୟ। ବାୟୁଦେବ ଆଦିଶେଷଙ୍କ କଥା ଶୁଣି କହିଲେ, ବିଲେଇ ଘରେ ବୁଲିଲେ ବାହାରେ ଘୁରୁଥିବା ହାତୀ ସହିତ ସମାନ ହୋଇପାରିବ ନାହିଁ। ରତ୍ନାଭୂଷଣରେ ସଜ୍ଜିତ ଶଯ୍ୟା ଉପରେ ବସି ସେବକ ରାଜାଙ୍କର ପାଦସେବା କଲେ ରାଜପୁତ୍ର ହୋଇପାରିବ ନାହିଁ। ଠିକ୍ ସେହିପରି ତୁମେ ନାରାୟଣଙ୍କ ପାଖରେ ଥିଲେ ମଧ୍ୟ ମୋ ପରି ନାରାୟଣଙ୍କର ପ୍ରିୟ ହୋଇପାରିବ ନାହିଁ। ଏହିପରି ଆଦିଶେଷ ଓ ବାୟୁଦେବ ଦୁହିଁଙ୍କ ମଧ୍ୟରେ ବାଦବିବାଦ ସମୟରେ ସେଠାକୁ ନାରାୟଣ ଆସିଲେ। ନାରାୟଣଙ୍କୁ ଦେଖିବା ମାତ୍ରେ ଆଦିଶେଷ ଓ ବାୟୁଦେବ ଦଣ୍ଡବତ ପ୍ରଣାମ କଲେ। ତାପରେ ଆଦିଶେଷ ସମସ୍ତ କଥା ନାରାୟଣଙ୍କୁ କହିଲେ। ନାରାୟଣ କହିଲେ, ତୁମେ ଦୁହେଁ ତୁମର ଶକ୍ତି ପରୀକ୍ଷା କର। ଆଦିଶେଷ, ତୁମେ ଆନନ୍ଦାଦ୍ରି ମେରୁପର୍ବତକୁ ବନ୍ଧିବ। ଯଦି ବାୟୁଦେବ ତୁମକୁ ହଲାଇ ପାରିବେ ତେବେ ସେ ଶକ୍ତିଶାଳୀ, ନହେଲେ ତୁମେ ଶକ୍ତିଶାଳୀ। ଉଭୟ ଏହି ପ୍ରସ୍ତାବରେ ସହମତ ହେଲେ। ସମସ୍ତ ଦେବଗଣ ଏହି ଦୃଶ୍ୟ ଦେଖିବାକୁ ଆସିଲେ। ଆଦିଶେଷ ଆନନ୍ଦାଦ୍ରି ପର୍ବତକୁ ବାନ୍ଧି ଧରିଲେ। ବାୟୁଦେବ ଗଭୀର ବାୟୁ ପ୍ରବାହ କଲେ, କିନ୍ତୁ ସେ ପର୍ବତ କିମ୍ବା ଆଦିଶେଷଙ୍କୁ ହଲାଇ ପାରିଲେ ନାହିଁ। ସମସ୍ତ ପ୍ରାଣୀମାନଙ୍କୁ ଅତି କଷ୍ଟ ହେଉଥିଲା। ଦେବତାମାନେ ବାୟୁଦେବଙ୍କୁ କ୍ରୋଧ ପରିତ୍ୟାଗ କରି ସମସ୍ତ ଜୀବଙ୍କୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କଲେ
କିନ୍ତୁ ସେ ତାହା ଶୁଣିଲେ ନାହିଁ। ତେଣୁ ଦେବତାମାନେ ଆଦିଶେଷଙ୍କୁ କ୍ରୋଧ ପରିତ୍ୟାଗ କରି ସମସ୍ତ ଜୀବଙ୍କୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କଲେ। ଆଦିଶେଷ ଦେବତାଙ୍କ ପ୍ରାର୍ଥନା ଶୁଣି ତାଙ୍କର ପକ୍ଷ ଛାଡ଼ିଦେଲେ। ତତ୍କ୍ଷଣାତ ଅତି ତୀବ୍ର ବାୟୁପ୍ରବାହରେ ଆନନ୍ଦାଦ୍ରି ପର୍ବତ ଆଦିଶେଷଙ୍କ ସହିତ ସୁବର୍ଣ୍ଣମୁଖାରୀ ନଦୀ କୂଳରେ ଖସି ପଡ଼ିଲେ। ବାୟୁଦେବ ତାଙ୍କର ଭୁଲ ବୁଝିପାରି ଆଦିଶେଷଙ୍କୁ କ୍ଷମା ପ୍ରାର୍ଥନା କଲେ। ଏହି ଆନନ୍ଦାଦ୍ରି ପର୍ବତ ଆଦିଶେଷଙ୍କ ଦ୍ୱାରା ଆଣାଯାଇଥିଲା ଏବଂ ଆନନ୍ଦାଦ୍ରି ପର୍ବତ ଆଦିଶେଷଙ୍କର ହିଁ ଅଂଶ, ତେଣୁ ଏହି ପର୍ବତକୁ ଶେଷାଦ୍ରି ବୋଲି କୁହାଯାଏ। ଭେଙ୍କଟାଚଳମ୍ କଥା। କଳିଯୁଗରେ କାଳହସ୍ତୀ ନଗରରେ ମାଧବ ନାମକ ଏକ ବ୍ରାହ୍ମଣ ରହୁଥିଲେ। ଦିନେ ମାଧବ ଦିନବେଳେ ତାଙ୍କର ଭାର୍ୟା ଚନ୍ଦ୍ରଲେଖା ସହିତ ସଙ୍ଗମ କରିବାକୁ ଚେଷ୍ଟା କଲେ। ଚନ୍ଦ୍ରଲେଖା ମାଧବଙ୍କୁ ବୁଝାଇ କହିଲେ, ଦିନବେଳେ କେବଳ ପଶୁପକ୍ଷୀମାନେ ସଙ୍ଗମ କରନ୍ତି। ମାନବମାନେ ପାଇଁ ଏହା ଧର୍ମବିରୁଦ୍ଧ ଓ ପାପ କାର୍ଯ୍ୟ। ଏହା କହି ସେ ମାଧବଙ୍କ ବାସନାକୁ ରୋକିଦେଲେ। ପରେ ମାଧବ ଫଳମୂଳ ଅନ୍ୱେଷଣରେ ବଣକୁ ଗଲେ। ସେଠାରେ ସେ ଗୋଟିଏ ବେଶ୍ୟାକୁ ଦେଖିଲେ ଏବଂ ତାକୁ ନିଜର କାମବାସନା ପୂରଣ କରିବା ପାଇଁ ବିନତି କଲେ। ବେଶ୍ୟା ମାଧବଙ୍କୁ କହିଲେ, ଆପଣ ବ୍ରାହ୍ମଣ, ଏପରି କାର୍ଯ୍ୟ କଲେ ଆପଣ କୁଳଭ୍ରଷ୍ଟ ହେବେ ଓ ପାପ ଲାଗିବ। କିନ୍ତୁ ମାଧବ କାମବଶ ହୋଇ ବେଶ୍ୟାକୁ ବଳପୂର୍ବକ ଭୋଗ କଲେ। ବେଶ୍ୟା କହିଲା, ଆପଣ ବ୍ରାହ୍ମଣ କୁଳରୁ ପତିତ ହୋଇଯାଇଛନ୍ତି, ତେଣୁ ଆଜିଠାରୁ ମୋ ସହିତ ରୁହ, ମଦ୍ୟପାନ କର ଓ ମାଂସ ଖାଅ। ମାଧବ ସେଥିରେ ସହମତ ଦେଇ ବେଶ୍ୟା ସହିତ ରହି ମଦ୍ୟପାନ ଓ ମାଂସ ଖାଇ ଜୀବନ ବ୍ୟତୀତ କରିବାକୁ ଲାଗିଲେ। ଏଇଭଳି 12 ବର୍ଷ ପରେ ବେଶ୍ୟା ମୃତ୍ୟୁ ବରଣ କଲା। ବେଶ୍ୟାର ମୃତ୍ୟୁ ମାଧବ ସହନ କରିନପାରି ପାଗଳ ଭଳି ଘୁରି ବୁଲିଲେ। କିଛି ସମୟ ପରେ କେତେକ ରାଜା ବରାହକ୍ଷେତ୍ର ଭେଙ୍କଟାଚଳକୁ ଯାତ୍ରା କରୁଥିଲେ। ମାଧବ ମଧ୍ୟ ସେମାନଙ୍କ ସହିତ ଯାତ୍ରା କଲେ। ଯେତେବେଳେ ସେ ବୈକୁଣ୍ଠାଚଳ ପର୍ବତରେ ପହଞ୍ଚିଲେ, ମାଧବଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା। ଏହି କାରଣରୁ ଏହି ବୈକୁଣ୍ଠ ପର୍ବତକୁ ଭେଙ୍କଟାଚଳମ୍ ବୋଲି କୁହାଯାଏ। ଭେଙ୍କଟ ଅର୍ଥ ହେଉଛି ପାପ ନଷ୍ଟକାରୀ। ଶ୍ରୀମଦ୍ ଭାଗବତରୁ ବଳରାମଙ୍କ କଥା। କୁରୁକ୍ଷେତ୍ରରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ନିଶ୍ଚିତ ହୋଇଥିଲା। କୌରବ ଓ ପାଣ୍ଡବ ଉଭୟ ବଳରାମଙ୍କ ସହଯୋଗ ଚାହିଁଲେ। ବଳରାମ କହିଲେ, ତୁମେ ଦୁଇଜଣ ମୋ ପାଖରେ ସମାନ, ତେଣୁ ମୁଁ କାହାକୁ ସାହାଯ୍ୟ କରିପାରିବି ନାହିଁ। ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହାୟତା ପାଇଁ ଯାଉଛନ୍ତି ଶୁଣି ବଳରାମ ଦ୍ୱାରକାରେ ରହିବା ଉଚିତ ନୁହେଁ ଭାବି ତୀର୍ଥଯାତ୍ରାରେ ବାହାରିଲେ। ସେ କୌଶିକୀ, ସରୟୁ, ତ୍ରିବେଣୀ, ଗୌତମୀ, ଗଣ୍ଡକୀ, ବିପାଶା, ଶୋଣା, ଗୋଦାବରୀ, ପମ୍ପା, ଭୀମା, ସୁବର୍ଣ୍ଣମୁଖୀ ଓ ଭେଙ୍କଟାଚଳର ତୀର୍ଥସ୍ଥାନ ଦର୍ଶନ କଲେ। ସେଠାରେ ସ୍ନାନ କରି ଦେବମୂର୍ତ୍ତିଙ୍କ ଦର୍ଶନ କଲେ ଓ ବ୍ରାହ୍ମଣମାନଙ୍କୁ ଗୋମାତା ଓ ସ୍ୱର୍ଣ୍ଣ ଦାନ କଲେ। କମ୍ବ ରାମାୟଣରୁ। ଯେତେବେଳେ ସୁଗ୍ରୀବ ବାନର ସେନାକୁ ସୀତାଦେବୀଙ୍କ ସନ୍ଧାନ ପାଇଁ ଚତୁର୍ଦିଗକୁ ପଠାଇଥିଲେ, ସେ ତାଙ୍କୁ ବିଭିନ୍ନ ପର୍ବତ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସେଥିରେ ଭେଙ୍କଟାଚଳ ବିଷୟରେ ବାନର ସେନାକୁ ଏଭଳି ବର୍ଣ୍ଣନା କରିଥିଲେ, ସୁବର୍ଣ୍ଣମୁଖାରୀ ନଦୀତଟରେ ଭେଙ୍କଟାଚଳ ପର୍ବତ ଅବସ୍ଥିତ। ଯିଏ ଏହି ଭେଙ୍କଟାଚଳ ଦର୍ଶନ କରେ, ତାଙ୍କର ସମସ୍ତ ପାପ ନଷ୍ଟ ହୁଏ ଓ ସେ ମୋକ୍ଷ ପ୍ରାପ୍ତି ହୁଏ। ସେଇ ପର୍ବତରେ ନାରାୟଣ ନିବାସ କରନ୍ତି। ଭେଙ୍କଟାଚଳ ପର୍ବତରେ ଯେଉଁ ଭକ୍ତମାନେ ରୁହନ୍ତି, ସେମାନେ ପାପ ପୁଣ୍ୟରୁ ଉତ୍ତୀର୍ଣ୍ଣ ହୋଇ କର୍ମବନ୍ଧନରୁ ମୁକ୍ତ ହୋଇ ପୂର୍ଣ୍ଣ ଆତ୍ମଜ୍ଞାନ ସହିତ ନାରାୟଣଙ୍କ ସେବା କରନ୍ତି। ସେମାନେ ଯେକୌଣସି ସ୍ଥାନରୁ ସମସ୍ତଙ୍କର ପ୍ରଣାମ ସ୍ୱୀକାର କରିପାରନ୍ତି। ହନୁମାନଜୀଙ୍କ ଦଳ ସୀତାଦେବୀଙ୍କ ସନ୍ଧାନ କରିବା ସମୟରେ ଭେଙ୍କଟାଚଳ ପର୍ବତରେ ପହଞ୍ଚିଥିଲେ। ସେଠାରେ ମୁନିମାନଙ୍କୁ ପ୍ରଣାମ କରି ସୀତାମାତାଙ୍କ ସନ୍ଧାନ କଲେ। କିନ୍ତୁ ଭେଙ୍କଟାଚଳରେ ସୀତାଦେବୀଙ୍କ ସନ୍ଧାନ ନ ପାଇବାରୁ ସେମାନେ ଦକ୍ଷିଣ ଦିଗକୁ ଚାଲିଗଲେ। ଅନ୍ନମାଚାର୍ୟ। ଅନ୍ନମାଚାର୍ୟ ତିରୁମଲା ପର୍ବତର ମହିମାର ଗୁଣଗାନ କରି ଅନେକ କୀର୍ତ୍ତନ ଗାଇଥିଲେ। ସେଗୁଡ଼ିକରୁ ଗୋଟିଏ କୀର୍ତ୍ତନ ଭାବ ଏହିପରି, ତିରୁମଲା ପର୍ବତ 10,000 ଫଣା ବିଶିଷ୍ଟ ଶେଷନାଗଙ୍କ ସଦୃଶ। ଏହା ବ୍ରହ୍ମା ଓ ଅନ୍ୟ ଦେବତାମାନଙ୍କ ପାଇଁ ଆଶ୍ଚର୍ଯ୍ୟକର ପ୍ରତୀତ ହୁଏ। ମୁନିଗଣ ଓ ଦେବତାମାନଙ୍କ ନିବାସ ପାଇଁ ଏହା ଉତ୍ତମ ସ୍ଥାନ। ଶୂର୍ଣ୍ଣ ଶିଖରରେ ସୁଶୋଭିତ ହୋଇଥିବା ଭେଙ୍କଟଗିରିକୁ ପ୍ରଣାମ କର। ତିରୁମଲା କ୍ଷେତ୍ରରେ ଯେଉଁଠି ଦେଖ ପବିତ୍ର ତୀର୍ଥସ୍ଥଳ ରହିଛି। ଭେଙ୍କଟଗିରି ମୋକ୍ଷ ପ୍ରଦାନ କରେ। ଭେଙ୍କଟେଶ୍ୱର ନିବାସଯୁକ୍ତ ତିରୁମଲା ପର୍ବତ ସାକ୍ଷାତ ବୈକୁଣ୍ଠ ସମାନ। ଭେଙ୍କଟାଦ୍ରିର ପାଦଚଲା ରାସ୍ତା ପାଖରେ ମୁନିମାନଙ୍କର ଆଶ୍ରମ ଅବସ୍ଥିତ। ଯେଉଁଠି ଦେଖିଲେ ସେଠାରେ ପୂଜା ହେଉଛି। ମନୋକାମନା ପୂର୍ଣ୍ଣ କରୁଥିବା ବୃକ୍ଷ ଅଛନ୍ତି। ଯେଉଁଠି ଦେଖିବେ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତମାନେ ସବୁଠାରେ ଦେଖିପାରିବେ। ଭେଙ୍କଟାଚଳ ପର୍ବତର ସ୍ତୁତି କେବଳ ଅନ୍ନମାଚାର୍ୟ ନୁହେଁ, ଆହୁରି ଅନେକ ଆଚାର୍ଯ୍ୟମାନେ ମଧ୍ୟ ସ୍ତୁତି କରିଛନ୍ତି। ଅଲବରମାନଙ୍କ ଦ୍ୱାରା ଭେଙ୍କଟାଚଳ ପର୍ବତର ସ୍ତୁତିର ବର୍ଣ୍ଣନା
ତାହା ଆପଣ ଅଲବରଙ୍କ ସ୍ତୁତି ନାମକ ଗ୍ରନ୍ଥ ଅଷ୍ଟମ ଅଧ୍ୟାୟରେ ଦେଖିପାରିବେ। ଶ୍ରୀନିବାସ ମଙ୍ଗାପୁରମରୁ ତିରୁମଲା ପର୍ଯ୍ୟନ୍ତ 2400 ପାହାଚ ରହିଛି ଏବଂ ଅଲିପିରିରୁ 3550 ପାହାଚ ରହିଛି। 6